ଦୁଃଖଦ ଘଟଣାକୁ ନେଇକି ଆମେ ଆସିଥିଲୁ। ଆପଣ ଜାଣିଥିବେ, ସାନକୁଲେବିର ଗ୍ରାମର ଗୋଟେ ଛୋଟିଆ ଝିଅଟା, ଯିଏ କ୍ଲାସ୍ 6ରେ ମାନବୀର ଆଶ୍ରମ ସ୍କୁଲରେ, କ୍ଲାସ୍ 7ରେ ଯିଏ ମାନବୀର ସ୍କୁଲରେ ପଢ଼ୁଥିଲା, ତାର ଦେହ ଖରାପ ଥିଲା। କୌଣସି କାରଣରୁ ତାକୁ ଜାମଦା, ରାଇରଙ୍ଗପୁର, ବାରିପଦା, କଟକ ପର୍ଯ୍ୟନ୍ତ ନିଆହେଇଥିଲା, କିନ୍ତୁ ଗତ 26/4ରେ ସେ ଡେଥ୍ କରିଯାଇଥିଲା। ତେଣୁ ଆମେ ଆଜି ଆମ ଦଳର ସମସ୍ତ ନେତୃମଣ୍ଡଳୀ ଗୋଟେ ସାନ୍ତ୍ୱନା ଦେବା ପାଇଁ ତାଙ୍କ ପରିବାରକୁ ଭେଟିଲୁ ଏବଂ ଆମ ତରଫରୁ, ଦଳ ତରଫରୁ ତାଙ୍କୁ ସାନ୍ତ୍ୱନା ଦେଲୁ। ତାଙ୍କ ଦୁଃଖରେ ଆମେ ସହଭାଗୀ ହେଲୁ ଆଉ ପ୍ରାର୍ଥନା କରୁଛୁ ଯେମିତି ସେ ଛୋଟ କୁନି ଝିଅର ଆତ୍ମା ସ୍ୱର୍ଗରେ ରହୁ ତଥା ତାଙ୍କ ପରିବାର ଙ୍କର ଦୁଃଖ ଲାଘବ ହଉ। ମୁଁ ଏଇ ଯେଉଁ ସାନ କୁଲେବିରା ଗ୍ରାମର ଯେଉଁ ମାନବୀର ଆଶ୍ରମରେ ଜଣେ ଚାନ୍ଦିନୀ ବୋଲି ଝିଅଟା ପଢ଼ୁଥିଲା, ଗୋଟେ ବହୁତ ଦୁଃଖଦ ଘଟଣା। ତା'ର ଦେହ ଅସୁସ୍ଥ ହୋଇ ପଡ଼ିଥିଲା ଏବଂ ସେ ସ୍କୁଲର ଦାୟିତ୍ୱରେ ଯେଉଁମାନେ ଥିଲେ, ସେମାନେ ତାକୁ ରାଇରଙ୍ଗପୁର ହସ୍ପିଟାଲ, ପରେ ବାରିପଦା ହସ୍ପିଟାଲ ଏବଂ କଟକକୁ ବି ମଧ୍ୟ ଚିକିତ୍ସା ପାଇଁ ନେଇଥିଲେ। କିନ୍ତୁ ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ହିଁ ବିୟୋଗ ଘଟିଥିଲା। ତେଣୁ ତାଙ୍କୁ ସମବେଦନା ଜଣାଇବା ପାଇଁ ଆଜି ଆମେ ବିଜୁ ଜନତା ଦଳ ତରଫରୁ ସମସ୍ତ କର୍ମକର୍ତ୍ତା ତଥା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ରାଇସେନ ମୁର୍ମୁ ମଧ୍ୟ ଆସିଛନ୍ତି। ସିଏ ପରିବାର ବର୍ଗକୁ ସମବେଦନା ଜଣାଇଛନ୍ତି ଏବଂ ଦଳ ତରଫରୁ ମଧ୍ୟ ତାଙ୍କୁ କିଛି ସହାୟତା ଆମେ ପ୍ରଦାନ କରିଛୁ ଏବଂ ଆମ ଦଳ ସବୁବେଳେ ତାଙ୍କର ସେ ପରିବାର ସହିତ ରହିବ। 20/4/2024 ଦିନରୁ ତାର ଦେହ ଖରାପ ଆରମ୍ଭ ହୋଇଥିଲା। ସେ ଖାଲି ଝାଡ଼ାରେ ଆକ୍ରାନ୍ତ ଥିଲେ। ତ ତାଙ୍କୁ ଏପରି ଅବସ୍ଥା ଦେଖି ମେଟ୍ରନ୍ ଦିଦି ତାଙ୍କୁ ମାନବୀର ମେଡ଼ିକାଲରୁ ଜାମଦାକୁ ପଠାଇଥିଲେ, ଜାମଦାରୁ ରାଇରଙ୍ଗପୁରକୁ, ରାଇରଙ୍ଗପୁରରୁ ବାରିପଦାକୁ, ବାରିପଦାରୁ କଟକକୁ ପଠାଇଥିଲେ। ତ ଏଇ ଅବସ୍ଥାରେ ତାଙ୍କର ବୋଧେ ଟ୍ରିଟମେଣ୍ଟ ଠିକ୍ ସେ ହୋଇପାରିନଥିଲା। ତେଣୁ ତାଙ୍କର କଟକ ମେଡ଼ିକାଲ, ବଡ଼ ମେଡ଼ିକାଲରେ 26/4/2024 ଶୁକ୍ରବାର ଦିନ ତାଙ୍କର ଡେଥ୍ ହୋଇଥିଲା। ତ ଡେଥ୍ ହେଲା ପରେ ମେଟ୍ରନ୍ ଦିଦି ଏବଂ ହେଡ଼ମାଷ୍ଟର, ସ୍କୁଲ ହେଡ଼ମାଷ୍ଟରଙ୍କ ବ୍ୟବସ୍ଥା ଅନୁଯାୟୀ ତାଙ୍କୁ କାର୍ ଡିକିରେ ପୂରେଇ ଆମକୁ ମେଡ଼ିକାଲରୁ ଘରକୁ ପଠାଇଥିଲେ। ତ ଏଇଟା ଆମକୁ ବହୁତ ଦୁଃଖ ଲାଗିଛି। ବିଜେଡ଼ି ଦଳର ଆସି, ବିଜେଡ଼ି ଦଳର ନେତାମାନେ ଆସି ଆମକୁ, ରାଇସେନ ମୁର୍ମୁ ଆସି ପହଞ୍ଚିଥିଲେ ଆମ ଘରକୁ। ତ ଟିକେ ସେ ସହଯୋଗ ଦେଇଥିଲେ, ସମବେଦନା ଜଣାଇଥିଲେ।